ଓଡ଼ିଶାର ସବୁ ଜନତାକୁ କହୁଛି ଆଜ୍ଞା, ଆମ ସାଥିରେ ରୁହନ୍ତୁ, ପ୍ରକୃତ ଦୋଷୀକି ଧରିବା ପାଇଁ ସାହାଯ୍ୟ କରନ୍ତୁ। ଗୋଟେ ନିର୍ଦ୍ଦୋଷକୁ ଫସିକି ତା ମା ଆଖିର ଲୁହରେ ଆମେ କେବେ ଭଲ ହବୁନି, କି ଯେଉଁମାନେ ଫସିଛନ୍ତି କେବେ ସେମାନେ ଶାନ୍ତିରେ ରହିପାରିବେନି, ସୁଖରେ ରହିପାରିବେନି। ଆମେ ଚାହୁଁଛୁ ପ୍ରକୃତ ଦୋଷୀକି ଧରିକି ଫାଶୀ ଦଣ୍ଡ ଦଣ୍ଡିତ କରାଯାଉ। ଯିଏ ବିଭତ୍ସ କାମ କରିଛି ସେ କେବେ ବଞ୍ଚିବାର ତା'ର ଅଧିକାର ନାହିଁ, ସେ ନିଶ୍ଚିତ ଭାବେ ଫାଶୀ ପାଇବ। ଆଉ ଏଇଟା ଜଣେ କାମ କରିନି, ଚାରି ପାଞ୍ଚ ଜଣ କାମ କରୁଛନ୍ତି, ଏଥିରେ ମନ୍ତ୍ରୀଙ୍କର ବି ହାତ ଅଛି, ସମସ୍ତେ ବି ଜାଣିଛନ୍ତି। ସବୁଆଡ଼େ ଯାହା ଏବେ ଘଟୁଛି, ଯାହା ହେଉଛି, ସାରା ଜନତା ଜାଣିଛନ୍ତି, ସାରା ଦେଶବାସୀ ଜାଣିଛନ୍ତି। ଆଉ ଏଇ ଯେଉଁ ମିଛ ପ୍ରହଳିକା ସୃଷ୍ଟି କରୁଛନ୍ତି, ଏଇଟାକୁ ଟିକେ ଆଜ୍ଞା ବନ୍ଦ କରନ୍ତୁ।